ବାହ୍ୟ ଆକ୍ରମଣରୁ ଜଗନ୍ନାଥଙ୍କୁ ଯେତେବେଳେ ମୁସଲିମ ଆକ୍ରମଣ କରୁଥିଲେ, କଳାପାହାଡ଼ ଆକ୍ରମଣ କରୁଥିଲେ, ତାକୁ ଆମେ ପ୍ରତିହତ କରିବା ପାଇଁ ଜାଗା ଆଖଡ଼ାମାନ ସୃଷ୍ଟି କରିଥିଲା, ଭେଣ୍ଡିଆମାନଙ୍କୁ ସୃଷ୍ଟି କରାଯାଇଥିଲା। ସକାଳୁ ସନ୍ଧ୍ୟା ସମରାଭ୍ୟାସ, ସାହି ଗଳିକନ୍ଦିରୁ ଶୁଭେ କୁସ୍ତି ଯୋଦ୍ଧାଙ୍କ ବୀରରଣି। କହିଲମାନଙ୍କ ନିର୍ଭୟ ଠାଣି ବିଶାଳ ଭୁଜ ଆଉ ତେଲ ମାଲିସ ହୋଇଥିବା ଚିକ୍ ଚିକ୍ ଶରୀର ପରିବେଶରେ ଭରିଦିଏ ଭିନ୍ନ ଏକ ଉର୍ଜା। ଏ ହେଉଛି ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ରତା। ଶତାବ୍ଦୀ ଶତାବ୍ଦୀ ଧରି କୁସ୍ତି ପୁରୀକୁ ଦେଇଛି ଭିନ୍ନ ଏକ ପରିଚୟ। ଏ ମାଟିରେ ଜନ୍ମିଛନ୍ତି ଶହ ଶହ ଜାତୀୟ ସ୍ତରୀୟ କୁସ୍ତିବିତ୍। ହେଲେ ପ୍ରୋତ୍ସାହନ ଅଭାବରୁ ଶ୍ରୀକ୍ଷେତ୍ରରେ କୁସ୍ତି ମାଟି କାମୁଡ଼ି ପଡ଼ିଛି। ସେପଟେ ମାଟି କୁସ୍ତି ପରମ୍ପରା ଓ ସଂସ୍କୃତି ବିଲୁପ୍ତ ଯୋଗୁଁ ଏବେ ଜିମ୍ ମୁହାଁ ସାହିର ଭେଣ୍ଡିଆ। ଅନ୍ୟପଟେ କେବଳ ପରମ୍ପରା ବଞ୍ଚାଇ ରଖିବାକୁ ପଣା ସଂକ୍ରାନ୍ତି ଦିନ ହିଁ ଦେଖିବାକୁ ମିଳୁଛି ମାଟି କୁସ୍ତି। ତେଣୁ ସରକାର ଓ ପ୍ରଶାସନ ମାଟି କୁସ୍ତି ପରମ୍ପରାକୁ ପୁନର୍ଜୀବିତ କରିବାକୁ ଦାବି ହୋଇଛି। ଯେହେତୁ ମାଟି କୁସ୍ତି ବନ୍ଦ ହୋଇଗଲାଣି, ଏଇଟା ଯାହା ବି ହେଲେ ପାଞ୍ଚ ଛଅ ବର୍ଷ ହେବ, ଜାଗା ଆଖେଡ଼ାରେ ପିଲାମାନେ ଇଣ୍ଟରେଷ୍ଟ ଦେଉନି, ଜାଗାର କିଛି ଡେଭଲପମେଣ୍ଟ ହେଉନି, ସରକାର କିଛି କହୁନି, ଏଇଟା ତ ଯାହା ବି ହେଲେ ସରକାର ବୁଝିବା କଥା ନାହିଁ, ସବୁ କିଛି ଡେଭଲପମେଣ୍ଟ ହେଉନି, କିଛି ହେଉନି। ସେଥିପାଇଁ ଆମେ ସମସ୍ତେ ଜିମ୍ ଆଡ଼େ ଯାଉଛୁ, ମଶା ହେଉଛନ୍ତି, ମଶାରେ ଡେଙ୍ଗୁ ଫେଙ୍ଗୁ ଯେମିତି ଆଜିକାଲି ବ୍ୟାପୁଛି ଆପଣମାନେ ଜାଣିଛନ୍ତି, ତାପରେ ସାପ ଫାପ ସବୁ ବାହାରୁଛନ୍ତି, ତ ପିଲାମାନେ ଲେସ୍ ଇଣ୍ଟରେଷ୍ଟ ହେଇକି ଏପଟେ ଜିମ୍ ମୁହାଁ ହେଇଗଲେଣି ସୁବିଧାରେ। ମାଟିରେ କିଛି ଜାଣୁ ବା ନ ଜାଣୁ ଆଗ ପଡ଼ିକି ଏପଟ ସେପଟ ହେଲା ପରେ କୁସ୍ତି ବିଷୟରେ କିଛି ଜ୍ଞାନ ଅର୍ଜନ କରୁଛୁ, ଆମେ କୁସ୍ତି ଲଢ଼ୁଛୁ। ପ୍ରଥମ ଥିଲା ମାଟି, ତାପରେ ଗଦି କୁସ୍ତି ଆରମ୍ଭ ହେଇ ଗଦି ଚାଲିଛି। ଅନୁରୋଧ କରିବାକୁ ଚାହୁଁଛୁ ସରକାରଙ୍କୁ, ଯେମିତି ସେଇ ମାଟି କୁସ୍ତି ପୁଣି ଆଗରୁ ଆଗ ଯେମିତି ଥିଲା ପୁଣି ସେ ଏବେ ସେମିତି ଆରମ୍ଭ ହେଉ ଆଉ। ମାଟି କୁସ୍ତି ବନ୍ଦ ହେଇଗଲେଣି, ଏହା ପାଇଁ ସରକାରଙ୍କର କେଉଁ ନିଘା ନାହିଁ। ଯଦି ସରକାର ବି କିଛି ପ୍ରୋତ୍ସାହନ କରନ୍ତେ, କିଛି ଟ୍ରେନର୍ଙ୍କୁ କିଛି ତାଙ୍କୁ ମାସିକ କିଛି ପ୍ରୋତ୍ସାହନ ପଇସା ଦେଇକି ତାଙ୍କୁ ଯଦି ରଖନ୍ତେ, ତାହେଲେ ମାଟି କୁସ୍ତି ବି ବଞ୍ଚି ରହନ୍ତା, ଜଗନ୍ନାଥଙ୍କ କ୍ଷେତ୍ରରେ ଜଗନ୍ନାଥଙ୍କ କାର୍ଯ୍ୟରେ ନିଶ୍ଚିତ ଲାଗନ୍ତା। କାରଣ ପୂର୍ବରେ ଆମର ବହୁତ ପହିଲମାନମାନେ ଏଇ ମାଟି କୁସ୍ତିରୁ ଯାଇକି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଖ୍ୟାତି ଅର୍ଜନ କରିଛନ୍ତି। ସାଙ୍ଗ ଫାଙ୍ଗ ସଙ୍ଗୀତ ଆଉ ପଙ୍ଗତର ଆଡ୍ଡାସ୍ଥଳୀ ହେଉଛି ଶ୍ରୀକ୍ଷେତ୍ର ପୁରୀର ଜାଗା ଘର। ଶ୍ରୀମନ୍ଦିର ନୀତିକାନ୍ତି ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଜାଗା ଘରର ପରମ୍ପରା ଓ ସଂସ୍କୃତି, କିନ୍ତୁ କିଛି ବର୍ଷ ହେବ ଆଧୁନିକତାର ଛାପ ଯୋଗୁଁ ମାଟି କୁସ୍ତି ଏବେ ବିଲୁପ୍ତ ପ୍ରାୟ। ଟିକିଏ ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ, ଆ କରିଛି ମାଟି। ଯେଉଁ ମାଟି ଦିନେ ପୁରୀର ଭେଣ୍ଡିଆମାନଙ୍କୁ ରାଜ୍ୟ ତଥା ଜାତୀୟ ସ୍ତରରେ ପରିଚିତ କରାଇଥିଲା, ତାହା ଆଜି ନିଜେ ମାଟି କାମୁଡ଼ି ପଡ଼ିଛି। ସେପଟେ କୁସ୍ତି ପାଇଁ ତାଳବଣିଆରେ ନୂତନ ଗୃହ ନିର୍ମାଣ ହେଉଥିବା ବେଳେ ମାଟି କୁସ୍ତି ଓ ଜାଗା ଆଖଡ଼ାର ପୁନରୁଦ୍ଧାର ପାଇଁ ସରକାରଙ୍କ ପକ୍ଷରୁ ପର୍ଯ୍ୟାପ୍ତ ଟଙ୍କା ବିନିଯୋଗ ହୋଇଥିବା କହିଛନ୍ତି ଜିଲ୍ଲା କ୍ରୀଡ଼ା ଅଧିକାରୀ। କୁସ୍ତି କଥା କହିବାକୁ ଗଲେ ଆମର ସମସ୍ତେ ଜାଣିଥିବେ, ପୁରୀରେ ଫନି ପରେ କ୍ରୀଡ଼ାର ଭିତ୍ତିଭୂମି ସବୁ ନଷ୍ଟ ହୋଇଯାଇଥିଲା, କିନ୍ତୁ ଯାହା ହଉ ଲାଷ୍ଟ ତିନି ବର୍ଷ ଭିତରେ ଆମେ ତାକୁ ବହୁତ ତ୍ୱରାନ୍ୱିତ କରୁନୁ। ବର୍ତ୍ତମାନ କୁସ୍ତିର ନୂଆ ଗୋଟେ ବଡ଼ କୁସ୍ତି ଏବଂ ବକ୍ସିଂ ଲାଗି ବହୁତ ଭଲ ହଲ୍ଟେ ହେଉଛି, ବୋଧେ ଆମକୁ ଚାରି ମାସରୁ ପାଞ୍ଚ ମାସ ଲାଗିବ ଟାଇମ୍। ବାହ୍ୟ ଆକ୍ରମଣରୁ ଜଗନ୍ନାଥଙ୍କୁ ଯେତେବେଳେ ମୁସଲିମ ଆକ୍ରମଣ କରୁଥିଲେ, କଳାପାହାଡ଼ ଆକ୍ରମଣ କରୁଥିଲେ, ତାକୁ ଆମେ ପ୍ରତିହତ କରିବା ପାଇଁ ଜାଗା ଆଖଡ଼ାମାନ ସୃଷ୍ଟି କରିଥିଲା, ଭେଣ୍ଡିଆମାନଙ୍କୁ ସୃଷ୍ଟି କରାଯାଇଥିଲା। ତେଣୁ ସାତ ସାହି ବୟାଳିଶ ଆଖଡ଼ା ଏବଂ ଦେଢ଼ଶହ ଉପରେ ଆମର ଜାଗା ଘର ପୁରୀରେ ବର୍ତ୍ତମାନ ସୁଦ୍ଧା ଏବେ ଆଜି ଦିନରେ ଜୀବିତ ରହିଛି, ଏମିତି କିଛି ନାହିଁ ଯେ କୌଣସି ପ୍ରକାର ଅଛି, କିନ୍ତୁ ସେଠି ଯେଉଁଠି କୁସ୍ତି ହେଉଥିଲା ବର୍ତ୍ତମାନ ମାଟି କୁସ୍ତି ଉଠିଯିବା ପରେ ଗଦି କୁସ୍ତି ହେଉଛି। ଗଦି କୁସ୍ତି ହେଲା ପରେ ସେଠି ପଇସାର ଆବଶ୍ୟକତା ରହୁଛି, ସେଠି ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ରହୁଛି। ମାଟି କୁସ୍ତି ସବୁ ଥିଲା, ମାଟି କୁସ୍ତିରେ ଆଉ କେହି ଜୋର କରିବା ପାଇଁ ଯେହେତୁ ମାଟି କୁସ୍ତିର ପରମ୍ପରା ନାହିଁ, ମାଟି କୁସ୍ତି ଫେଡେରେସନ୍ କାଟିଦେଇଛି, ତେଣୁ ଗଦି କୁସ୍ତି ଉପରେ ନିର୍ଭର କରୁଛୁ ସମସ୍ତେ। ନୂଆ ଭିତ୍ତିଭୂମି ଗଢ଼ିବା ଆଳରେ ପୁରୀର ପରିଚୟ ମାଟି କୁସ୍ତି ପରମ୍ପରାକୁ ବନ୍ଦ କରିବା ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନ ଓ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।